কৃষ্ণটা হিলে মারা হিলে হে হে সবার এ সংসার হাতিব তোর না থিব মরি না থিব এ সংসারে তো যাবি আজ গুটে উপযুক্ত পুরস্কার দেবি উপযুক্ত উপহার দেবি যৌটি আত্মহত্যা করিবা পাই রাজ জিও মন্তা কি তপস্যা করতলা So have you ever felt betrayed? Switches how you see things. ক্যামেরাটা চলছে রুহ দেখা ইধার ইধার সাইড फेसबुक वॉच पे धमाल वीडियोस देखने के बाद जो लाइक हो जाए दुनिया दिखा नानी धर चले ডবল মার দৌছ হ্যাঁ ঠিক আছে এনে চলে দিও ফটো দিও ঠিয়া হয়ে চল তুমি সেপটে যাও না।
ଧରି ଧାରଣ କରିଛନ୍ତି ବକ୍ଷ ଦେଶରେ ପାଦ ଚିହ୍ନ ପଡିଛି ପାଦର ନୁପୁର ଅଛି ଆଜ୍ଞା ମସ୍ତକରେ ମୟୂର ଚନ୍ଦ୍ରିକା ରହିଛି ହସ୍ତରେ ଭୈଷ୍ମୀ ରହିଛି ଘଣ୍ଟା ନାଦ ଧ୍ୱନି କଳକଳ ଧ୍ୱନି ମଧୁର ବଂଶୀ ଧ୍ୱନି ନାଚ ଉଚ୍ଚ ଧ୍ୱନି ବ୍ରାହ୍ମଣ ବେଦ ଧ୍ୱନି କେତେ ଧ୍ୱନି ଶୁଭଯୁକ୍ତା କୃପନ୍ତୁ ଆଉ ନେଇଛନ୍ତି ଭଗବାନ କୃଷ୍ଣ ଶିବ ଆଜ୍ଞା ଆଜ୍ଞା ଚାରି ପ୍ରକାର ସ୍ନାନ କହିଛି ଶିବ ଆଜ୍ଞା ଭସ୍ମ ଉପରେ ଲୋକ ନ ହୁଅନ୍ତି ଭଗବାନ ପ୍ରଭୁ ଆଜ୍ଞା ଗୋଧୁରୀ ମଣ୍ଡନ ହୁଅନ୍ତି ଠିକ ନା ହୁଅନ୍ତି ଆଜ୍ଞା ହେଲା କ'ଣ ଦେଖନ୍ତୁ ଭଗବାନ କୃଷ୍ଣ ପୁଅ କହିଲା ପ୍ରଭୁ ବାପା ନିକଟରେ ପହଞ୍ଚେଇଦେବି ଆଜ୍ଞା ଯେତେବେଳେ ପହଞ୍ଚେଇ ଦେବା ପାଇଁ ଯାଉଛି ହେଲା କ'ଣ ଭଗବାନ କୃଷ୍ଣ ମହତ ସଂସାର ଏ ସଂସାରକୁ ଯିଏ ଶରୀରକୁ ମୋର ବୋଲି ଭାବିବେ ଶରୀରକୁ ଯିଏ ମୋର ବୋଲି ଭାବିବେ ଆଉ ପରମାତ୍ମାକୁ ମୋର ବୋଲି ବୋଲେ ଏଇ ଦିନ ଆଜ୍ଞା ହେଲା କ'ଣ ଦେଖନ୍ତୁ ଭଗବାନ କୃଷ୍ଣ କହିଲେ କହିଲେ ଏ ସଂସାର ହସିବ ମୋର ନା ଥିବ ମୋରି ନା ଥିବ ଏ ସଂସାରେ ତୋତେ ଯାଇ ଆଜି ଗୋଟେ ଉପଯୁକ୍ତ ପୁରସ୍କାର ଦେବି ଉପଯୁକ୍ତ ଉପହାର ଦେବି ଯୋଉଠି ଆତ୍ମହତ୍ୟା କରିବା ପାଇଁ ରାଜ ଝିଅ ମନ୍ତା କି ତପସ୍ୟା କରୁଥିଲା।